ଚର୍ଚ୍ଚାରେ ବିରାଟ ଏଥର ପଡ଼ିଆ ନୁହେଁ ବରଂ ସୋସିଆଲ ମିଡିଆ ସାଇଟ୍ରେ ଇନଷ୍ଟାଗ୍ରାମରେ ବିରାଟଙ୍କର 250 ମିଲିୟନ ଫଲୋଅର୍ସ ହୋଇଛନ୍ତି। ଆଉ ଏହି ରେସ୍ରେ ମେସି ଏବଂ ରୋନାଲ୍ଡୋକୁ ଟକ୍କର ଦେଇଛନ୍ତି ବିରାଟ। ଇନଷ୍ଟାଗ୍ରାମରେ 250 ମିଲିୟନ ପାର ହୋଇଥିବା ପ୍ରଥମ ଏସୀୟ ଭାବେ ପରିଚିତ ହୋଇଛନ୍ତି ବିରାଟ କୋହଲି। ଟିମ୍ ଇଣ୍ଡିଆର ବ୍ୟାଟର ବିରାଟ କୋହଲି ଇନଷ୍ଟାଗ୍ରାମ ଫଲୋଅର୍ ସଂଖ୍ୟାରେ ତୃତୀୟ ଆଥଲେଟ୍ ହୋଇଛନ୍ତି। ତେବେ ଇନଷ୍ଟାଗ୍ରାମରେ ରୋନାଲ୍ଡୋଙ୍କ 587 ମିଲିୟନ ଫଲୋଅର୍ସ ରହିଥିବା ବେଳେ ମେସିଙ୍କ 462 ମିଲିୟନ ଫଲୋଅର୍ସ ରହିଛନ୍ତି। ସେହିଭଳି ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ 42.2 ମିଲିୟନ ଫଲୋଅର୍ସ ରହିଥିବା ବେଳେ ସଚିନଙ୍କ 40.3 ମିଲିୟନ ଫଲୋଅର୍ସ ରହିଛନ୍ତି। ନିକଟରେ ବିରାଟ କୋହଲି ଆର୍ସିବି ଟିମ୍ରେ ଖେଳୁଥିଲେ। ଆର୍ସିବି ଚଳିତ ବର୍ଷ ପ୍ଲେଅଫ୍କୁ କ୍ୱାଲିଫାଇ କରିପାରିନଥିଲା। ତେବେ ଆଗକୁ ବିଶ୍ୱ ଟେଷ୍ଟ ଚମ୍ପିଅନ୍ ଫାଇନାଲ୍ ରହିଛି, ତେଣୁ ବିରାଟ କୋହଲି ବର୍ତ୍ତମାନ ଲଣ୍ଡନ ଗସ୍ତରେ ରହିଛନ୍ତି। ଓଭାଲରେ ହେଉଥିବା ଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ ଭେଟିବ। ଚଳିତ ଆଇପିଏଲ୍ରେ ଜବରଦସ୍ତ ଫର୍ମରେ ଥିବା ବିରାଟ 14 ମ୍ୟାଚ୍ରେ 53.25,639 ରନ୍ ସ୍କୋର କରିଛନ୍ତି, ଯେଉଁଥିରେ 6ଟି ଅର୍ଦ୍ଧଶତକ ଏବଂ 2ଟି ଶତକ ରହିଛି। ଚଳିତ ବର୍ଷ ଆଇପିଏଲ୍ରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ବିବାଦ ଦେଖିବାକୁ ମିଳିଥିଲା। ମେ 1ରେ ହୋଇଥିବା ଲକ୍ଷ୍ନୌ ବାଙ୍ଗାଲୋର ଆଇପିଏଲ୍ ମ୍ୟାଚ୍ରେ ବାଙ୍ଗାଲୋର ଲକ୍ଷ୍ନୌକୁ 18 ରନ୍ରେ ହରାଇଥିଲା। ଏହି ମ୍ୟାଚ୍ ସରିବା ପରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀର କୌଣସି କଥାକୁ ନେଇ ମୁହାଁମୁହିଁ ହୋଇଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଥିଲା ଲକ୍ଷ୍ନୌ ଟିମ୍ର ଅମିତ ମିଶ୍ର ଏବଂ ବାଙ୍ଗାଲୋର ଟିମ୍ର କ୍ୟାପ୍ଟେନ୍ ଡୁପ୍ଲେସିସ୍ ବିରାଟ ଗମ୍ଭୀରଙ୍କୁ ଶାନ୍ତ କରିଥିଲେ। ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମୁହାଁମୁହିଁ ପାଇଁ 100% ମ୍ୟାଚ୍ ଫି କଟାଯାଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।